ଏବେ ବି ଚାଲିଛି ପରିବହନ ନାମରେ ବଟି କାରବାର। ଖଣି କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ମୋହନ ସରକାର କୌଣସି ଖଣି ମାଫିଆକୁ ଛଡ଼ାଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ପୂର୍ବରୁ ଖଣି ମାଫିଆଙ୍କ ପ୍ରଭାବ ଯେପରି ରହିଥିଲା, ଏବେ ମଧ୍ୟ ତାଙ୍କର ସେପରି ଦବଦବା ରହିଥିବା ମତ ପ୍ରକାଶ ପାଉଛି। ତେଣୁ ମୋହନ ସରକାର ମଧ୍ୟ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି କ୍ଷେତ୍ର ଅନ୍ତର୍ଗତ ଜେଏସଡବ୍ଲ୍ୟୁ ଦ୍ୱାରା ପରିଚାଳିତ ନୂଆଗାଁ ଲୌହ ଖଣିରୁ ଧାମରା ବନ୍ଦରକୁ ଟ୍ରକ୍ ଯୋଗେ ଖଣିଜ ପରିବହନ ହେଉଛି। ତେବେ ନୂଆଗାଁ ଲୌହ ଖଣିରୁ ଧାମରା ବନ୍ଦରକୁ ଟନ୍ ପ୍ରତି 1400 ଟଙ୍କା ପରିବହନ ମୂଲ୍ୟ ଠିକା ସଂସ୍ଥାକୁ ଦିଆଯାଉଥିବା ବେଳେ ଟ୍ରକ୍ ମାଲିକଙ୍କୁ ମାତ୍ର 1200 ଟଙ୍କା ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଟନ୍ ପ୍ରତି 200 ଟଙ୍କା ବଟି କାହା ପକେଟକୁ ଯାଉଛି? ତେବେ ଏଥିରେ କୌଣସି ପ୍ରଭାବଶାଳୀ ଖଣି ମାଫିଆ କିମ୍ବା ରାଜନେତାଙ୍କ ଭାଗ ରହୁଛି, ତାହା ବର୍ତ୍ତମାନ ଯୋଡ଼ା ଖଣି କ୍ଷେତ୍ର ଟ୍ରକ୍ ମାଲିକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ଖଣିରେ ପରିବହନ ଠିକାଦାର 20ରୁ 30 ଟଙ୍କା କମିଶନ ନେଉଥିବା ବେଳେ 200 ଟଙ୍କା କମିଶନ କେଉଁ ଆଧାରରେ ନିଆଯାଉଛି, ତାହା ତଦନ୍ତ ସାପେକ୍ଷ ବୋଲି ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଦାବି କରିଛନ୍ତି। ତେଣୁ ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା ସହିତ ଅଙ୍କୁଶ ଲଗାଇବା ନିମନ୍ତେ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବି ହେଉଛି।